କାର୍ଗିଲ ବିଜୟର 25 ବର୍ଷ, ଜୁଲାଇ 26। ତଳୁ ଲକ୍ଷ୍ୟ କରି ଟେକା ବା ଖାବୁଡ଼ ସାହାଯ୍ୟରେ ଆମ୍ବ ଝାଡ଼ିବା କଷ୍ଟକର, କାହିଁକି ନା ତଳୁ ଉପରକୁ ଲକ୍ଷ୍ୟ କରି ଫୋପାଡ଼ିବାକୁ ହୁଏ। କିନ୍ତୁ ପ୍ରାୟ 18,000 ଫୁଟ ଉଚ୍ଚରେ ଥିବା ପାକିସ୍ତାନ ସୈନ୍ୟ ସହ ଯୁଦ୍ଧ କରି ଯୁଦ୍ଧରେ ସେମାନଙ୍କୁ ପରାସ୍ତ କରିଥିଲେ ଭାରତୀୟ ସେନା, ଆଉ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଥିଲା ଭାରତୀୟ ସୈନ୍ୟବାହିନୀର ଇତିହାସ। ଗର୍ବର ସହ ଉଡ଼ାଇଥିଲେ ଆପଣା ଜନ୍ମମାଟିର ବିଜୟ ଧ୍ୱଜା। ସମଗ୍ର ବିଶ୍ୱକୁ ଜଣାଇ ଦେଇଥିଲେ ଏ ଦେଶ ହେଉଛି ବୀର ଯବାନଙ୍କର। ତା ଉପରେ ଦୃଷ୍ଟି ନିକ୍ଷେପ କଲେ ପରିଣତି ଭୟାବହ। 1999 ମସିହା, ବାଜପେୟୀଙ୍କ ଶାସନ କାଳ, ଯାହାଙ୍କ ନାମ ଥିଲା ଅଟଳ, ଯିଏକି ସହଜରେ ଟଳିବା ଲୋକ ନୁହଁ। ତଥାପି ଶାନ୍ତିଦୂତ ସଦୃଶ ଆରମ୍ଭ କରିଥିଲେ ଲାହୋରର ଐତିହାସିକ ବସ୍ ଯାତ୍ରା। ତାଙ୍କର ଘୋଷଣା ଥିଲା, ତିନି ତିନି ଥର ଲଢ଼ି ଜାଣିପାରୁଛି ଲଢ଼େଇ କେତେ ମହଙ୍ଗା। ଆମେ ଶାନ୍ତି ଚାହୁଁ, ଯୁଦ୍ଧ ଚାହୁଁନା। ଏପରି ଶାନ୍ତିର ବାର୍ତ୍ତା ସତ୍ତ୍ୱେ କେହି କ'ଣ କେବେ ଭାବିପାରିବ ମାସ କେଇଟା ନ ପୁରୁଣୁ ପାକିସ୍ତାନ କାର୍ଗିଲ ଯୁଦ୍ଧର ଷଡ଼ଯନ୍ତ୍ର କରିବ ବୋଲି? ମୋଗଲ ଯୁଗରୁ ଆଜି ପର୍ଯ୍ୟନ୍ତ ମୁସଲମାନମାନେ କରିଆସିଛନ୍ତି ପଛରୁ ପ୍ରହାର। ସେ କହିବେ କ'ଣ ଆଉ କରିବେ କ'ଣ କେହି ବି ବୁଝିପାରିବେନି କି ଜାଣିପାରିବେନି। ଆମ ଧର୍ମଶାସ୍ତ୍ର ଗୀତା କହେ, ସାତ୍ତ୍ୱିକ ଆହାର ଖାଅ, ଶାନ୍ତ ରୁହ, ସତ୍ ପଥରେ ଯାଅ। କାରଣ ଯେପରି ଅନ୍ନ ସେପରି ମନ, ଯେପରି ପାଣି ସେପରି ବାଣୀ। କିନ୍ତୁ କୋରାନ ଶରୀଫ କହେ, ତାମସିକ ଖାଅ, ଭୁରି ଭୋଜନ କର, ତେଜ ରୁହ। ଉଭୟ ଧର୍ମ ଭିତରେ ଏହି ତଫାତ୍। ତଥାପି ମହାଭାରତ ଆମକୁ ଶିକ୍ଷା ଦିଏ, ଅନ୍ୟାୟକୁ ମଥା ପାତି ସହିଯାଅନି, ଶାନ୍ତି ଦୂତ ସାଜ। ଯିଏ ଶାନ୍ତି ଭଙ୍ଗ କଲା ତାକୁ ଉଚିତ ଶିକ୍ଷା ଦିଅ। କାର୍ଗିଲ ବିଜୟର 25 ବର୍ଷ, ସମୟ ପାଣି ପରି ବୋହିଯାଉଛି। ବାଜପେୟୀ ଆଉ ଇହ ଜଗତରେ ନାହାନ୍ତି। ତାଙ୍କ ଜାଗାରେ ମୋଦି ଆଜି ଭାରତର ପ୍ରଧାନମନ୍ତ୍ରୀ। କିନ୍ତୁ ରହିଯାଇଛି ବାଜପେୟୀଙ୍କ ଘୋଷଣାନାମା, ଏ ଦିବସ ହେଉଛି ବିଜୟ ଦିବସ। ପ୍ରତ୍ୟେକ ବର୍ଷ ଜୁଲାଇ 26ରେ ଏହା ପାଳନ ହୋଇ ଆସୁଛି। 1999 ମେ 5ର ଘଟଣା। କାର୍ଗିଲର ବାଟାଲିକ ସେକ୍ଟର ଅନ୍ତର୍ଗତ ଗାଁଟିଏ ଗାରକନ। ସେହି ଗାଁର ଚାଷୀ ନାମଗାଲ ନିଜ ହଜିଯାଇଥିବା ଚମରି ଗାଈ ଖୋଜି ଯାଉ ଯାଉ ଦେଖିବାକୁ ପାଇଥିଲେ କଳା ପୋଷାକ ପିନ୍ଧିଥିବା କିଛି ବନ୍ଧୁକଧାରୀ ପଥର ହଟାଇ ରହିବା ପାଇଁ ଜାଗା ପ୍ରସ୍ତୁତ କରୁଛନ୍ତି। ଚାଷୀ ସେମାନଙ୍କ ଉଦ୍ଦେଶ୍ୟ ବୁଝିପାରି ତୁରନ୍ତ ଯାଇ ସ୍ଥାନୀୟ ସୈନ୍ୟଙ୍କୁ ସୂଚନା ଦେଇଥିଲେ। ତାପରେ ସୈନ୍ୟଦଳ ସେଠାରେ ଯାଇ ଅନୁସନ୍ଧାନ କରି ସତ୍ୟାସତ୍ୟ ଜାଣିଥିଲେ। ଅନୁପ୍ରବେଶକାରୀଙ୍କ ବିଷୟରେ ଅବଗତ ହେଲା ପରେ କାର୍ଗିଲ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। କାର୍ଗିଲ ଭାରତ ପାକିସ୍ତାନ ସଂଘର୍ଷର ପ୍ରଥମ ଯୁଦ୍ଧ। ପ୍ରଥମେ ମେ 5ରେ ଭାରତୀୟ ସେନା ପେଟ୍ରୋଲିଂରେ ଯାଉଥିବା ବେଳେ ପାକିସ୍ତାନୀ ସେନା 5 ଜଣ ଭାରତୀୟ ସୈନିକଙ୍କୁ ହତ୍ୟା କରିଥିଲେ। ତାପରେ ମେ 9ରେ କରିଥିଲେ ଭାରୀ ଗୁଳି ଚାଳନା। ମେ 10ରେ ସେନାଙ୍କ ଅନୁପ୍ରବେଶ। ମେ 15ରେ କାଶ୍ମୀର ଉପତ୍ୟକାରୁ ସୈନ୍ୟ ପ୍ରତ୍ୟାହୃତ। ମେ 20ରେ ଭାରତୀୟ ବାୟୁସେନା ତରଫରୁ ଗୁଳି ବର୍ଷଣ, ବାୟୁସେନାର ଜଣେ ଯବାନ ଶହୀଦ। ଜୁନ 6ରେ ଭାରତୀୟ ସୈନ୍ୟ ପ୍ରସ୍ତୁତି ସହ ଜୋରଦାର ଆକ୍ରମଣ। ଜୁନ 9ରେ ଛାମୁଆ ଘାଟିର ପୁନଃ ଦଖଲ କରିଥିଲେ। ଜୁନ 15ରେ ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଭାରତରୁ ପାକିସ୍ତାନ ସେନା ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଜୁନ 29ରେ ଭାରତୀୟ ସେନା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଶୃଙ୍ଗ ଦୁଇଟି ପୁନଃ ଦଖଲକୁ ଆସିଥିଲା। ଜୁଲାଇ 4ରେ 11 ଘଣ୍ଟା ଅବିଶ୍ରାନ୍ତ ଯୁଦ୍ଧ ପରେ ଟାଇଗର ହିଲ୍ ଦଖଲ କରିଥିଲେ ଭାରତୀୟ ସୈନ୍ୟ। ଜୁଲାଇ 14ରେ ଯୁଦ୍ଧର ବିଜୟ ଘୋଷଣା କରିଥିଲେ ବାଜପେୟୀ। ସୈନ୍ୟ ସବୁ ବିତାଡ଼ିତ ହେବା ପରେ ଜୁଲାଇ 26ରେ ଯୁଦ୍ଧର ପରିସମାପ୍ତି ଘଟିଥିଲା। ସେହି ଦିନଠାରୁ ଯୁଦ୍ଧର ସ୍ମରଣୀୟ ଦିନଟିକୁ ମନେ ରଖାଯାଇଛି। 1999 ମସିହା ପରଠୁ ଯେଉଁ ବୀର ଶହୀଦମାନଙ୍କୁ ଆମ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ସ୍ମରଣାର୍ଥେ ସେନା ଶିବିରରୁ ଶୁଭୁଛି ଭାରତୀୟ ଯବାନଙ୍କର ବିଜୟର ବିଗୁଲ। କମ୍ପି ଉଠେ ଅଟାରୀ ଆଉ ୱାଘା ସୀମା। ଏହି ବିଜୟ ସୂଚନା ତୁରୀ ଆଜିର ସୁରକ୍ଷା ଆଉ କାର୍ଗିଲ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ। ସତରେ ଏହି ଆତ୍ମବଳି ଦେଇଥିବା ଶହୀଦମାନଙ୍କ କଥା ଭାବିଲେ ରୋମ ଟାଙ୍କୁରି ଉଠେ। ଯେଉଁମାନଙ୍କ ପାଇଁ ଦେଶ ସୁରକ୍ଷିତ, ସେମାନେ ସୁରକ୍ଷା ଦେଇପାରନ୍ତିନି ଆପଣା ପରିବାରକୁ। କାହାର ସ୍ତ୍ରୀ ମଥାର ସିନ୍ଦୂର ଲିଭିଯାଏ ତ କାହା ମାଆର କୋଳ ହୁଏ ଶୂନ୍ୟ, ଆଉ କେଉଁ ସନ୍ତାନ ହୁଏ ପିତୃହରା। କାହାକୁ ମିଳେ ପରମ ବୀରଚକ୍ର ସମ୍ମାନ, ସଭିଙ୍କୁ ମିଳେ ରାଷ୍ଟ୍ରୀୟ ମର୍ଯ୍ୟାଦା। କିନ୍ତୁ ପରିବାରକୁ ତିଳ ତିଳ ଦହନ କରେ ସେହି ଅମର ଶହୀଦର ଅନୁପସ୍ଥିତି। ଯିଏ ଚାଲିଯାଇଛି କେଉଁ ଅଫେରା ରାଇଜକୁ, ସେ ତ ଆଉ କେବେ ବି ଫେରିବନି। ତେଣୁ ହେ ମୋର ପ୍ରିୟ ଭାରତବାସୀ, ଛଳ ଛଳ ଆଖିରେ ସେହି ଅମର ଶହୀଦମାନଙ୍କୁ ସବୁଦିନ ପାଇଁ ସ୍ମରଣ କର। ତାଙ୍କ ତ୍ୟାଗ ଆଉ ବଳିଦାନକୁ ସମ୍ମାନ ଦିଅ। ଜୟ ଯବାନ।